ଓଡ଼ିଶାରେ ଏମ୍ଏସ୍ଏମ୍ଇର ବିକଳ ସ୍ଥିତି। ଅଣୁ ଓ କ୍ଷୁଦ୍ର ଶିଳ୍ପକୁ ମିଳୁନି ଆଶାନୁରୂପ ସରକାରୀ ପ୍ରୋତ୍ସାହନ। ଷ୍ଟାର୍ଟଅପ୍ ଶବ୍ଦକୁ ପ୍ରଚାରରେ ସୀମିତ ରଖିଛନ୍ତି ରାଜ୍ୟ ସରକାର। ଅଣୁ ସ୍ତରରୁ ଆଗକୁ ଯାଇପାରୁନି 95% ସଂସ୍ଥା। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛାଞ୍ଚ ଅଞ୍ଚଳର ଉଦ୍ୟୋଗୀ ସୂର୍ଯ୍ୟ ନାରାୟଣ ଦାସ। ଓମ୍ ମା କସ୍ମେଟିକ୍ସ ନାଁରେ ଏକ କ୍ଷୁଦ୍ର ଉଦ୍ୟୋଗ କରିଛନ୍ତି ସୂର୍ଯ୍ୟ। ତେବେ ଅଧିକ ଅର୍ଥ ବିନିଯୋଗ କରିବା ସହ ଉତ୍ପାଦନ ବଢ଼ାଇବାକୁ ଯୋଜନା କରିଛନ୍ତି ସୂର୍ଯ୍ୟ ନାରାୟଣ। କିନ୍ତୁ ଜିଲ୍ଲା ଶିଳ୍ପକେନ୍ଦ୍ର ଓ ବ୍ୟାଙ୍କଠାରୁ ସଠିକ୍ ସମୟରେ ସହାୟତା ମିଳୁନଥିବାରୁ ଆଗକୁ ବଢ଼ିବାରେ ବାଧା ଉପୁଜୁଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସୂର୍ଯ୍ୟ। ଏହାଛଡ଼ା ଛାଞ୍ଚ ଓ ତକତପୁର ଅଞ୍ଚଳର ଅନେକ କ୍ଷୁଦ୍ର ଓ ଅଣୁଶିଳ୍ପ ସରକାରୀ ପ୍ରୋତ୍ସାହନ ନ ମିଳିବା ଏବଂ ସରକାରଙ୍କ ସହ ବ୍ୟାଙ୍କଗୁଡ଼ିକର ସମନ୍ୱୟର ଅଭାବ କାରଣରୁ ବନ୍ଦ ହୋଇପଡ଼ିଛି। ଆଉ ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବିପୁଳିଙ୍ଗି ଗ୍ରାମର ଯୁବ ଉଦ୍ୟୋଗୀ ହରିକୃଷ୍ଣ ଚୌଧୁରୀ। ଲକଡାଉନ୍ ପୂର୍ବରୁ ସ୍ୱାବଲମ୍ବୀ ଭାବେ ରୋଜଗାର କରିବା ପାଇଁ ଏକ ଛୋଟ ଘରେ 2 ଜଣ ଶ୍ରମିକଙ୍କୁ ନେଇ ଆରମ୍ଭ କରିଥିଲେ କାଗଜ ପ୍ଲେଟ୍ ଫ୍ୟାକ୍ଟ୍ରି। ଆଉ ନିଜ ପରିଶ୍ରମ ବଳରେ ଏବେ 25 ଜଣଙ୍କୁ ରୋଜଗାର ଯୋଗାଇବା ସହ କାଗଜ ପ୍ଲେଟ୍ ଫ୍ୟାକ୍ଟ୍ରିକୁ ଅଧିକ ଉତ୍ପାଦନକ୍ଷମ କରିପାରିଛନ୍ତି ହରିକୃଷ୍ଣ। ତେବେ ବ୍ୟବସାୟକୁ ଆହୁରି ବ୍ୟାପକ କରିବାର ସ୍ୱପ୍ନ ଦେଖୁଥିବା ବେଳେ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନି। ବ୍ୟାଙ୍କକୁ ଲୋନ୍ ପାଇଁ ଆବେଦନ କଲେ ମିଳୁନି ବୋଲି କହିଛନ୍ତି ହରିକୃଷ୍ଣ। ଜଣେ ଧରାଯାଉ ଘର ଜାଗା ନେଲା, ଘର କରିଦେଲା, ତାପରେ କିଛି ସମ୍ବଳ ରହିଛି, ବ୍ୟାଙ୍କକୁ ଗଲା। କେତେବେଳେ ତ ବ୍ୟାଙ୍କ କିଛି ଦେଲା, ଯଦି ଦେଲା ଫାର୍ଷ୍ଟ ଆରମ୍ଭ କଲେ, ସେକେଣ୍ଡ ଥର ବେଳକୁ ଯଦି କିଛି ଡେଭଲପ୍ ପାଇଁ ଆଉ ଥରେ କିଛି ତାଙ୍କର ଯୋଜନା ଲାଗିଲା ବା ହେଲା, ସେତେବେଳେ ପୁଣି ଏଗେନ୍ ଆଉ ଥରେ ସେ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କବାଲା ମୁହଁ ମୁଣ୍ଡି ଦେଉଛନ୍ତି। ଲୋନ୍ ଯାଇଥିଲି ଆକ୍ସିସ୍ ବ୍ୟାଙ୍କ ଯାଇଥିଲି, ସେ ଆକ୍ସିସ୍ ବ୍ୟାଙ୍କ ଆମର DIC ରୁ ପାସ୍ ହେଇ ଆସିଲା ପରେ ଆକ୍ସିସ୍ ବ୍ୟାଙ୍କ ମନା କଲା ସବସିଡ଼ି ଲୋନ୍ ଦେବିନି। ତାପରେ ଏ ବ୍ୟାଙ୍କରୁ ସେ ବ୍ୟାଙ୍କ ଦୌଡ଼ୁଛି, ଲୋନ୍ ସେମିତି କିଛି ସକ୍ସେସ୍ ହେଇନି ମୋର, କୌଣସି ଲୋନ୍ ବି ନାହିଁ। ଆ ଉପରେ ବଡ଼ ବଡ଼ କମ୍ପାନୀ ଲିମିଟେଡ଼୍ କମ୍ପାନୀ ଯାକୁ ଦେଉଛନ୍ତି, ସେଇଥିପାଇଁ ସରକାରଙ୍କର ନଜର ପଡ଼ୁଛି, ଛୋଟ ଗୁଡ଼ାକୁ ନଜର ପଡ଼ୁନି। ନୂଆ ନୂଆ ପଲିସି ଆସୁଛି, ବହୁତ ଭଲ କଥା, କିନ୍ତୁ ଯଦି ଗ୍ରାସ୍ ରୁଟ୍ ଲେବୁଲ୍ରୁ ମାନେ ଷ୍ଟାର୍ଟିଂ ଯେବେଠୁ ପଲିସି ଫ୍ରେମ୍ କରାହେଉଛି, ଯଦି ସେବେଠୁ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନଙ୍କ ସାଙ୍ଗରେ ଭେରିୟସ୍ ଷ୍ଟେଜ୍ରେ ଡିସ୍କସନ୍ ହୁଅନ୍ତା, ତାପରେ ପଲିସିଟା ଆସନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଏଫେକ୍ଟିଭ ପଲିସି ହୁଅନ୍ତା। ଏବେ ମାନେ ଏବେ କ'ଣ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନେ ବା ଟ୍ରେଡ୍ ଆସୋସିଏସନ୍ ମାନେ ଇନଭଲ୍ଭ ହେଉଛନ୍ତି, କିନ୍ତୁ ଲେଟର୍ ଷ୍ଟେଜ୍ରେ। ତେବେ ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟରେ ଥିବା ପ୍ରାୟ 95% ଅଣୁସ୍ତରର ଉଦ୍ୟୋଗ କ୍ଷୁଦ୍ର ଶିଳ୍ପରେ ପରିଣତ ହୋଇପାରୁନି। ଏହି ସଂସ୍ଥାଗୁଡ଼ିକ ନିଜ ଉଦ୍ୟମରେ ବ୍ୟବସାୟ ଆରମ୍ଭ କରି ନିଯୁକ୍ତି ସୃଷ୍ଟି କରୁଛନ୍ତି, ହେଲେ ଅଭିବୃଦ୍ଧି ପାଇଁ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ, ଇ ମାର୍କେଟିଂ, ବ୍ୟାଙ୍କ ଋଣ ଜମି ପ୍ରଦାନ ଏବଂ ବୈଷୟିକ ଜ୍ଞାନକୌଶଳ ପ୍ରଶିକ୍ଷଣ ଅଭାବ ରହୁଛି। ରାଜ୍ୟ ସରକାରଙ୍କ MSME ବିଭାଗ ଯେଉଁ ଯୋଜନା ପ୍ରଣୟନ କରୁଛି, ସେଥିରେ ଛୋଟ ଉଦ୍ୟୋଗଗୁଡ଼ିକୁ ପ୍ରାଥମିକତା ଦିଆଯାଉନାହିଁ। 50 ଲକ୍ଷ ତଳକୁ ନିବେଶ କରିଥିବା ଉଦ୍ୟୋଗୀମାନଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କର ଗୋଟେ ଭଲ ମାର୍କେଟିଂ ପଲିସି ଅଛି, କିନ୍ତୁ ମାର୍କେଟିଂ ପଲିସିଟା ତା ଟ୍ରୁ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ ହୋଇପାରୁନାହିଁ। ମ୍ୟାଣ୍ଡେଟୋରୀ ପ୍ରୋକ୍ୟୁରମେଣ୍ଟ 25% MSME ଥ୍ରୁ ରାଜ୍ୟ ସରକାର କିଣିବା କଥା, ଯେଉଁଟାକି ସିଏ କିଣୁନାହାନ୍ତି। କିନ୍ତୁ ଯଦି ରାଜ୍ୟ ସରକାର ମାର୍କେଟିଂ ସପୋର୍ଟ ନଦେବେ, ଉଦ୍ୟୋଗ ହେବ, ସେ ଉଦ୍ୟୋଗ ତା ଜିନିଷ ବିକିବ କେଉଁଠୁ? ରାଜ୍ୟ ସରକାର MSME ନୀତି ପ୍ରଣୟନ କରିଛନ୍ତି, କିନ୍ତୁ ସରକାର କରୁଥିବା ଯୋଜନା ବିଷୟରେ ଯୁବପିଢ଼ି ଜାଣିପାରୁନାହାନ୍ତି। ଇ ମାର୍କେଟ ବ୍ୟବସ୍ଥା ପାଇଁ ସରକାରୀ ଉଦ୍ୟମ ରହୁନଥିବାରୁ ଉଦ୍ୟୋଗୀ ଉତ୍ପାଦନ କରୁଥିବା ସାମଗ୍ରୀଗୁଡ଼ିକ ନିଜ ଅଞ୍ଚଳରେ ହିଁ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏଭଳି ନାନାଦି ସମସ୍ୟା ଯୋଗୁଁ ରାଜ୍ୟରେ ଯୁବ ଉଦ୍ୟୋଗୀ ସୃଷ୍ଟି ହେଉନାହାନ୍ତି। ତେବେ ପ୍ରଶ୍ନ, ସରକାର କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ପାଇଁ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ କାହିଁକି ଅଧିକ ସଂଖ୍ୟାରେ ଯୁବଗୋଷ୍ଠୀ ଉଦ୍ୟୋଗୀ ହେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? ବ୍ରହ୍ମପୁରରୁ ଭୀଷ୍ମ ପ୍ରଧାନ, ମୟୂରଭଞ୍ଜରୁ ରଞ୍ଜନ ଦାସ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।